नमस्कार न्यूज 18 महानगर को स्वागत करुछि म अविनाश सडंगी। संपूर्ण खबर को आसीबा पश्चिम ओडिसा रे हाईकोर्ट रो स्थायी बेंच स्थापन परी केंद्रीय क्रियानुष्ठान कमिटी एवं संबलपुर वकील संघ पक्षरु आज एवं काली दुई दिन धरि पालन हेउछि 48 घंटिया महाबंद। आज सकाळ 6टा रु पालन हेउछि महाबंद। याकु समर्थन जणाइछन्ती विभिन्न राजनीतिक दल। संबलपुर स्टेशन रे होइछि रेल रोक। संबलपुर पुरी संबलपुर रायगडा इंटरसिटी एक्सप्रेस स्टेशन रे अटकी रहिछि। डाकबाजी जंत्र सहाय रे जनसाधारण को सूचित कराजिबा सहित बाइक रैली करी महाबंद को सफल करने को जनसाधारण को अनुरोध कर पूर्व जिले में केन्द्र और राज्य सरकार समस्त सरकारी कार्यालय बंद थे। एस बैंक स्कूल कलेज और जानवाहन चलाचल संपूर्ण रूपे बंद रेपटे बंद पालन किंतु बलांगीर और बरगढ़ सामिल होनापड़ी। पश्चिम ओडिशा महाबंद डाकरा जो घुंची बीपीयूटी परीक्षा नवेम्बर 29 सेमिस्टर परीक्षा को घुंचाई दिया जाए। परीक्षार परिवर्तित तारीख खूब शीघ्र घोषणा करा जिवो। विजु पटनायक वैषयिक विश्वविद्यालय पक्षर विज्ञप्ति प्रकाश पाई देखिपुट तार चित्र किभली भाव में ट्रेन आगे हाईकोर्ट पश्चिम ओडिशा रे तार स्थायी बेंच प्रतिष्ठा पाई पश्चिम ओडिशा रो विभिन्न संगठन पक्षर एभली एक बंद डाकरा दि जाए। बंद को सफल करने प्रयास संबलपुर वकील संघ पक्षर आज और का दुई दिन बंद पालन होलोचना करवा सीधासख जा संबलपुर को प्रतिनिधि त्रिविक्रम प्रधान आम सहित जोड़ी होती। त्रिविक्रम दुई दिन धरी महाबंद पालन होमती देखुं सका सका यार प्रभाव देखो अविनाश आम अच्छे संबलपुर मुख्य रेल स्टेशन में मुख्य रेल स्टेशन आप सीधा सड़ख दृश्य देखिपारे रेल रोक कराई संबलपुर पुरी और संबलपुर रायगड़ा ट्रेन अटकी रही स्टेशन छाड़ी ना एवं सारा संबलपुर सहर जदि आम कह दोकान बजार तो बंद रही समस्त शिक्षानुष्ठान बंद रही पूर्व तो समस्त सरकारी बेसरकारी प्रतिष्ठान बंद पर घोषणा कर डाकबाजी जंत्र साइजरे बाइक रैली द्वारा भी सूचित करा तेणुक संपूर्ण रूपे बंद रही आम सीधा सड़क प्रतिक्रिया ना बीजेडी सभापति तथा वरिष्ठ आईनजीवी अच्छा प्रमोद रथ अच्छा सबू राजनीतिक दल तरफ समर्थन आसी विभिन्न राजनीतिक दल तरफ एवं नुहे तो केवे नुहे निश्चित भाव एवे नुहे तो केवे नुहे जदि राज्य सरकार 2007, 2013, 2018 3 चिठी देखी केन्द्र को कहगला आम इनफ्रास्ट्रक्चर देबू भित्तिभूमि देबू जमी देबू सब व्यवस्था देबू ता सत्वे आर्टिकल 78 पार्लियामेंट रे एक्ट पास करके बेंच स्थापना करूँ सबू कह सत्वे जो केन्द्र सरकार ध्यान न देवे निश्चित भाव ए प्रकार स्थिति सृष्टि संपूर्ण रूपे केन्द्र सरकार एथिपाई दायी पूरा बंद माने गाड़ी मोटर चलाचल तो बंद रेल भी 48 घंटा बंद निश्चित रूप से सब इमरजेंसी सेवा जो मेडिकल हला खीर हला जो इमरजेंसी सर्विस को छाड़ी दे सब निश्चित रूप से आगामी 48 घंटा पर्यंत आम बंद करूँ आम नियाचित दाबी जेपर्यंत हासिल ना हवा से पर्यंत आम ए आंदोलन को जारी रखू आंदोलन जारी रहिबो देखा जे आंदोलन आपनकर जारी रहिथिला एवं आजिखार जो 48 घंटिया महाबंद पालन करे सब बंद रहिछि संबलपुर देखंतु पश्चिम ओडिसा रे स्थायी हाईकोर्ट बेंच दाबी रे पश्चिम ओडिसा वासिंक पूर्ण समर्थन रहिछि निजे स्वेच्छा गला 26 तारिख दिन आम गोटे बाइक रैली कराइला जो पश्चिम ओडिसावासी निजे स्वेच्छा समर्थन देते आज एमरजेन्सी सर्विस छाड़ी निजे से सब स्वेच्छा बंद कर मेडिकल स्टोर एमरजेन्सी सर्विस छड़ा किसी खुला ना रास्ता घाटे गाड़ी चलाचल संपूर्ण भाव बंद अच्छे रास्ता चला गाड़ी चलाचल संपूर्ण बंद रही देखिपे ये हूँ क्षेत्राजपुर स्टेशन दृश्य खाली क्षेत्राजपुर नुहे संबलपुर जो विभिन्न स्टेशन रही सिटी स्टेशन रही फाटक रही फाटक रही विभिन्न स्थान में रेल रोक कर विजितेन्द्रीय प्रधान को प्रतिक्रिया ना सभापति अच्छा रेल रोक कर विभिन्न स्थान में एटी तो रही संबलपुर पुरी आ संबलपुर रायगढ़ आउ कौटी बंद रही कौन कौन देखो वर्तमान स्थिति जहाँ आम हस्तगत हो बहुत पीसफुली चली एजिटेशन वर्तमान मान आंदोलन एवं समग्र पश्चिम ओडिशा बासी ए सामिल होती आम जहाँ खबर नौलु सहेला ठू आरंभ करी अताबिरा पदमपुर नमर ये कंटाबांजी नुआपड़ा इमाने भी बंद में सामिल होती वर्तमान भी आम हस्तगत हो सुंदरगढ़ खबर सुंदरगढ़ खबर जहाँ हो राति 12 से आंदोलनकारी मैंने रास्ता को ओल्लैं राज्य रास्ता को अख चक से भी बंद अच्छी और राजगामपुर वीरमित्रपुर भी आम जहाँ खबर नहीं बंद पालन करें मोटामोटी भाव में देखा गले आम संपूर्ण भाव में पीसफुल वर्तमान पर्यटन चली आंदोलन और आम संबलपुर जिलार जोटा हूँ रेल लोक आम मुख्य केन्द्र सरकार को गोटे चेतावनी आम दौ आज ये आंदोलन माध्यम रे जे आपण जो चिठी दिया निया कार्य चलिबो नै आपणकर चिठी दिया निया आमे चाहुनु आक्रोस दिटेपुल
ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ରାଜ୍ୟ ସରକାର ଯେ ଗୋଟେ ସ୍ୱତନ୍ତ୍ର ଟିମ୍ ପଠାଇବେ କେନ୍ଦ୍ର ସରକାରଙ୍କ ପାଖରୁ, କମ୍ପ୍ରିହେନ୍ସିଭ୍ ଚିଠି ତ ପଠାଇଥିଲେ ରାଜ୍ୟ ସରକାର, କିନ୍ତୁ ତାକୁ ଅଗ୍ରାହ କରିକି ପୁନର୍ବାର ଯେଉଁ ବିଚାର କରିବା ପାଇଁ ଯେଉଁ ପଠାଇଛନ୍ତି ରାଜ୍ୟ ସରକାରକୁ, ବର୍ତ୍ତମାନ ଆବଶ୍ୟକତା ରହିଛି ରାଜ୍ୟ ସରକାର ଗୋଟେ କମ୍ପ୍ରିହେନ୍ସିଭ୍ ପ୍ରପୋଜାଲ୍ ପଠାଇକି କେନ୍ଦ୍ରୀୟ ଆଇନ ବିଭାଗକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଆନ୍ତୁ ଏବଂ ସେଠି ଆକ୍ରୋସ୍ ଦି ଟେବୁଲ୍ ବସିକି ବିଚାର ବିମର୍ଶ କରନ୍ତୁ। ଆଉ ଚିଠି ଦିଆନିଆର କାର୍ଯ୍ୟ ଚଳିବ ନାହିଁ, କେନ୍ଦ୍ର ସରକାର ବର୍ତ୍ତମାନ ବିଲ୍ ଆଣିବାର ଆବଶ୍ୟକତା ରହିଛି। ସାଧାରଣ ବିଲ୍ ଆଣିକି ଯଦି ଏଇ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅବସ୍ଥାପନ କରିପାରିବେ, କୌଣସି ପ୍ରକାର ବର୍ତ୍ତମାନ ଚିଠି ଦିଆନିଆ ନାହିଁ। ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି ସମସ୍ତ ପ୍ରକାର ଭିତ୍ତି ପ୍ରସ୍ତର ଦେବେ, ଜଜେସ୍ ବି ଆପଏଣ୍ଟମେଣ୍ଟ କରିବାର ସେମାନେ ପ୍ରତିଶ୍ରୁତିବଦ୍ଧ, ତ କାହିଁକି ହେଇପାରୁନି? ଏମାନେ ବର୍ତ୍ତମାନ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି, ତେଣୁକରି ହେଉନି। ନିଶ୍ଚିତ ଭାବରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି। କେନ୍ଦ୍ର ଏବଂ ରାଜ୍ୟ ଏବଂ ମାନ୍ୟବର ହାଇକୋର୍ଟ ଏମାନଙ୍କ ଭିତରେ ପରସ୍ପର ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଭୂମିକା ରହିଛି ସେ ଭୂମିକାକୁ ସେମାନେ ପାଳନ କରିବା ପାଇଁ ଆନ୍ତରିକତା ପ୍ରକାଶ କରୁନାହାନ୍ତି, ତେଣୁ ଅଟକି ରହୁଛି। ନିଶ୍ଚିତ ଭାବରେ ଯଦି ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ହେବ ତାହେଲେ ଇଏ ଜନଦାବି ଅଚିରେ ପୂରଣ ହୋଇପାରିବ। ଆମର ଆହ୍ୱାନ କେନ୍ଦ୍ର ସରକାରକୁ ରାଜ୍ୟ ସରକାରଙ୍କର ସୁପାରିଶର ଆଧାରରେ ଏଇ ଯେଉଁ ଶୀତକାଳୀନ ଅଧିବେଶନ ପୂର୍ବରୁ ପ୍ରଥମେ ଏକ ଅର୍ଡ଼ିନାନ୍ସ ଆଣନ୍ତୁ, ରାଜ୍ୟ ସରକାରଙ୍କ ସୁପାରିଶକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଶୀତକାଳୀନ ଅଧିବେଶନରେ ଏଇ ଦୁଇ ବିଲ୍ ପାସ୍ କରନ୍ତୁ ଏବଂ ଏ ଜନଦାବିକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ତତ୍ପରତା ପ୍ରକାଶ କରନ୍ତୁ। ଦାବି ଆସୁଛି ଯେ ଶୀତ ଅଧିବେଶନରେ କେନ୍ଦ୍ର ସରକାର ଏଭଳି ଏକ ବିଲ୍ ଆଣନ୍ତୁ, ତାହା ପାସ୍ ହଉ ଏବଂ ଆଇନରେ ପରିଣତ ହଉ, ଏ ଦାବି ମଧ୍ୟ ସେମାନଙ୍କର ରହୁଛି। ଏ ଦୀର୍ଘ ଦିନର ଦାବି ଏବଂ 2008ରୁ କହିବାକୁ ଗଲେ ବା ତା ପୂର୍ବରୁ କହିବାକୁ ଗଲେ ଦାବି କରାଯାଉଛି, ଚିଠି ମଧ୍ୟ ଲେଖାଯାଉଛି, କିନ୍ତୁ କେନ୍ଦ୍ର ଏହାକୁ ଆଇନରେ ପରିବର୍ତ୍ତନ କରୁନି। ସେଥିପାଇଁ ଏଭଳି ଅନେକ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ହାଇକୋର୍ଟର ସେଥିପାଇଁ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଦେଖାଉଥିଲେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ଧାରଣା ଚାଲିଛି ଏବଂ ମହାବନ୍ଦ ଦୁଇ ଦିନ ଧରି ପାଳନ ହେବ। ତେବେ ବିଜୟ ସହିତ ବିଶ୍ୱକପ୍ ହକି ଅଭିଯାନ ଆରମ୍ଭ କରିଛି ଭାରତ। 5-0 ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ ପ୍ରଥମ ମ୍ୟାଚ୍ରେ, କାନାଡାକୁ ମାତ୍ ଦେଇଛି ବେଲଜିୟମ। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ତେବେ ବିଶ୍ୱକପ୍ ହକିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଏ ର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଟାଇଟଲ୍ ଫେଭରିଟ୍ ଆର୍ଜେଣ୍ଟିନା ଏବଂ ଶକ୍ତିଶାଳୀ ସ୍ପେନ୍। ସେପଟେ ଗ୍ରୁପ୍ ଏ ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ନିଜର ଆକ୍ରମଣାତ୍ମକ ଖେଳ ଏବଂ ଉନ୍ନତ ପ୍ରତିଶତ ପେନାଲ୍ଟି କର୍ଣ୍ଣର ରୂପାନ୍ତ ପାଇଁ ପରିଚିତ ଥିବାରୁ ସ୍ପେନ୍କୁ ସହଜରେ ହରାଇବା ଲକ୍ଷ୍ୟରେ ରହିଛି। ରିଓ ଅଲମ୍ପିକ୍ସରେ ଆର୍ଜେଣ୍ଟିନା ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଏବେ ବିଶ୍ୱ ମାନ୍ୟତାରେ ରହିଛି 2 ସ୍ଥାନରେ। ପ୍ରତିଦ୍ୱନ୍ଦ୍ୱୀ ସ୍ପେନ୍ ରହିଛି 8ରେ। ଏହି ମ୍ୟାଚ୍ରେ ନିଶ୍ଚିତ ଆର୍ଜେଣ୍ଟିନା ଦୃଢ଼ ଦାବିଦାର ରହିବ, କିନ୍ତୁ ସ୍ପେନ୍ର ଅପ୍ରତ୍ୟାଶିତ ପ୍ରଦର୍ଶନ ମଧ୍ୟ ଆର୍ଜେଣ୍ଟିନାକୁ ଚକିତ କରିଦେବା ଭଳି ସାମର୍ଥ୍ୟ ରଖିଛି। ଅନ୍ୟପକ୍ଷରେ ବିଶ୍ୱ ମାନ୍ୟତାର 9 ନ୍ୟୁଜିଲାଣ୍ଡ ସହିତ ଫ୍ରାନ୍ସ ଖେଳିବ ଚଳିତ ବିଶ୍ୱକପ୍ରେ। ଫ୍ରାନ୍ସ ହେଉଛି ସବୁଠୁ ନିମ୍ନ ମାନ୍ୟତାପ୍ରାପ୍ତ ଦଳ ଏବଂ ଏଫ୍ଆଇଏଚ୍ ତାଲିକାରେ 20 ସ୍ଥାନରେ ମଧ୍ୟ ସେ ରହିଛି। ତେବେ ବିଶ୍ୱକପ୍ ହକିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଭାବଶାଳୀ ବିଜୟ ସହିତ ଅଭିଯାନ ଆରମ୍ଭ କରିଛି ଭାରତ। ଗ୍ରୁପ୍ ସିରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ 5-0 ଗୋଲ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ମନଦୀପ ସିଂ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ରେ ପରିଣତ କରି ଦଳକୁ ଆଗୁଆ କରିଥିଲେ। ପରେ ଆକାଶଦୀପ ଏକ ଫିଲ୍ଡ ଗୋଲ୍ କରି ଦଳକୁ 2-0 ଆଗୁଆ କରିଥିଲେ। ସିମରଞ୍ଜିତ ସିଂ ତୃତୀୟ ଏବଂ ଲଲିତ ଉପାଧ୍ୟାୟ ଚତୁର୍ଥ ଗୋଲ୍ଟି ସ୍କୋର କରି ଭାରତର ବିଜୟକୁ ନିଶ୍ଚିତ କରିଥିଲେ। ପରେ ସିମରଞ୍ଜିତ ପେନାଲ୍ଟି କର୍ଣ୍ଣରରୁ ନିଜର ଦ୍ୱିତୀୟ ଗୋଲ୍ ସ୍କୋର କରି ଭାରତକୁ 5-0 ଅଗ୍ରଣୀ କରାଇଥିଲେ। ଭିଡିଓ ଦେଖିବା କ'ଣ ଭୁଲ କରିଛୁ ସେଇଟା ଆମେ ସୁଧାରିବା, ପୁଣି ନେକ୍ସଟ ମ୍ୟାଚ୍ ପାଇଁ ବେଲଜିୟମ ପାଇଁ ଆମେ ନୂଆ ରଣନୀତି କରିବା।
ତେବେ ପୂର୍ବରୁ ଖେଳାଯାଇଥିବା ଉଦ୍ଘାଟନୀ ମ୍ୟାଚ୍ରେ ବେଲଜିୟମ କାନାଡାକୁ ହରାଇଥିଲା। ବେଲଜିୟମ 2-1 ଗୋଲ୍ରେ ବିଜୟୀ ହୋଇଥିଲା। ମ୍ୟାଚ୍ର ତୃତୀୟ ମିନିଟ୍ରେ ହିଁ ଡାନିଆର୍ ଫେଲିକ୍ସ ଗୋଲ୍ ଦେଇ ବେଲଜିୟମକୁ ଆଗୁଆ କରିଥିଲେ। 22ତମ ମିନିଟ୍ରେ ଅଧିନାୟକ ବ୍ରିୟଲ୍ସ ଥୋମାସ୍ ଆଉ ଗୋଟିଏ ଗୋଲ୍ ମଧ୍ୟ ସ୍କୋର କରିଥିଲେ। ତେବେ 48ତମ ମିନିଟ୍ରେ କାନାଡା ପକ୍ଷରୁ ଗୋଟିଏ ଗୋଲ୍ ପରିଶୋଧ କରିଦିଆଯାଇଥିଲା। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିଜୟକୁ ନେଇ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱକପ୍ ଜିତି ଆଣିବା ପାଇଁ ଏକ ଭଲ ଆରମ୍ଭ ବୋଲି ଟ୍ୱିଟରରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆଗାମୀ ମ୍ୟାଚ୍ ପାଇଁ ମଧ୍ୟ ସେ ଭାରତୀୟ ଦଳକୁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ସେହିପରି ହକି ବିଶ୍ୱକପ୍ରେ ଭାରତର ପ୍ରଥମ ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲ୍ରେ ହରାଇ ଭାରତ ବିଜୟୀ ହୋଇଛି ଏବଂ ଆଗକୁ ଏଭଳି ବିଜୟର ଧାରା ଜାରି ରହିବ ବୋଲି ଆଶା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜୟ ପାଇଁ ପ୍ରଦର୍ଶନ ସହିତ ଆବଶ୍ୟକତା ଥାଏ ଦର୍ଶକଙ୍କ ସମର୍ଥନ ଏବଂ ଉତ୍ସାହ। ଆୟୋଜକ ଭାରତକୁ ଉତ୍ସାହିତ କରିବାକୁ କେବଳ ଓଡ଼ିଶା କି ଅନ୍ୟ ରାଜ୍ୟ ନୁହେଁ, ବିଦେଶରୁ ମଧ୍ୟ ଆସିସାରିଛନ୍ତି ଦର୍ଶକ। ୱାନ୍ ଟିମ୍ ୱାନ୍ ଡ୍ରିମ୍ ନାଁ ଦେଇଥିବା ଏହି ଦଳ ବିଶ୍ୱର ପ୍ରତି କୋଣରେ ହେଉଥିବା ହକି ମ୍ୟାଚ୍ରେ ଭାରତକୁ ଉତ୍ସାହ ଦେବା ପାଇଁ ପହଞ୍ଚିଛନ୍ତି। ବିଶ୍ୱକପ୍ ପାଇଁ ମଧ୍ୟ ଗୋଟିଏ ବର୍ଷ ଆଗରୁ ପ୍ରସ୍ତୁତ ହୋଇଥିଲେ ଏହି ଦଳ। 7-8 ଦେଶର ପ୍ରବାସୀ ଭାରତୀୟଙ୍କୁ ନେଇ ଗଠନ ହୋଇଛି ଏହି ଉତ୍ସାହ ଦେଉଥିବା ଟିମ୍। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଉମାକାନ୍ତ ମିଶ୍ର। ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବାକୁ ଅଛନ୍ତି ଗୋଟେ ସ୍ୱତନ୍ତ୍ର ଟିମ୍, ଆମେ ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଆସିଛନ୍ତି ଇଂଲଣ୍ଡରୁ। ଆପ ବତାଇଏ, ମତଲବ କିସ ତରହ ଆପକି ପ୍ଲାନିଂ ହେ ଅଭି ୱାର୍ଲ୍ଡ କପ୍ କେ ଲିଏ? ଆପ ହର ଜଗା ଯାତେ ହୈ ଟିମ୍ ଇଣ୍ଡିଆ କୋ ଚିୟର ଅପ୍ କରନେ କେ ଲିଏ? ସାର୍, ହମ୍ ପୁରି ତରହ ତୟାର ହୋକେ ଆଏ ହୈଁ। ହମେଁ ଉମୀଦ କରତେ ହୈଁ କି ଇଣ୍ଡିଆ ଟିମ୍ ଫାଇନାଲ୍ ମେଁ ପହଞ୍ଚେଗା, ଇଣ୍ଡିଆ ଟିମ୍ ଫାଇନାଲ୍ ମେଁ ପହଞ୍ଚେଗା। ଔର ହମ୍ ତୋ ପୁରେ ୱାର୍ଲ୍ଡ କପ୍ କେ ଲିଏ ଯହିଁ ହୈ। ୟେ ସାରେ ଲୋକ ଲଣ୍ଡନ ସେ ଆଏ ହୈଁ, ବେଙ୍ଗଲୋର ସେ ଆଏ ହୈଁ। ଅଭି ହମାରା ଆଧା ଗ୍ରୁପ୍ ଆୟା ହୈ, ଅଭି ଆଧେ 10th କୋ ସାରେ ଆ ଜାଏଁଗେ, ନ୍ୟୁଜିଲାଣ୍ଡ ସେ ଭି ଆ ଜାଏଁଗେ, ସାରେ ଆ ଜାଏଁଗେ। ସାର୍, ଆପ ସାରେ ମତଲବ ୱାର୍ଲ୍ଡ କପ୍ ଆପ ଦେଖ ଚୁକେ, ଇଣ୍ଡିଆ କୋ ଚିୟର ଅପ୍ କର ଚୁକେ, ଅଲମ୍ପିକ ମେଁ ଭି କର ଚୁକେ ହୈଁ। ସାର୍, ଆପ କିସ ତରହ ସେ ପ୍ଲାନିଂ କରକେ ଆଏ ହୈଁ ଇସ ତରଫ? ବସ୍ ଦେଖେ, ଇଣ୍ଡିଆ କୋ ଜିତାନା ହୈ ଜୈସା ଭି କର କର, ମେଁ ଫୁଲ ଫୋର୍ସ ମେଁ ସବ ଆ ରହା ହୈ, ସବ ସପୋର୍ଟ କରେଙ୍ଗେ ଇଣ୍ଡିଆ କେ ଲିଏ, ଜିତେଙ୍ଗେ, ଖୁବ୍ ଜିତେଙ୍ଗେ। ସାର୍, ଆପକା ସ୍ଲୋଗନ କ୍ୟା ହୈ ଇସ ବାର? ସ୍ଲୋଗନ ଓଇ ଚକ ଦେ ଇଣ୍ଡିଆ, ଚକ ଦେ ଇଣ୍ଡିଆ, ଚକ ଦେ ଇଣ୍ଡିଆ। ପ୍ଲାନିଂ ତ ଲାଷ୍ଟ ଇୟର କି ହୋଇ ଜବ ପତା ଲଗେ ନା ୱାର୍ଲ୍ଡ କପ୍ ଇଧର ହୀ ଉସ ଟାଇମ ପର ସବ ବୁକିଂ କର ବୁକିଂ ଇଧର କର ଲିଆ, ହୋଟେଲ ଆକୋମୋଡେସନ ସବ ସର୍ଟ ଉସ ଟାଇମ ପେ ସର୍ଟ। ୱାନ୍ ଇୟର ବିଫୋର, ୱାନ୍ ଇୟର ବିଫୋର। ଓ ଭି ଇଣ୍ଡିଆ ମେ ହୋତା ନହିଁ କେ କରକେ ବୈଠେ ହୋ, ଅଲମ୍ପିକ କେ ଲିଏ ଭି 2020 କେ ଲିଏ ହମାରା ଗ୍ରୁପ 2020 ଅଲମ୍ପିକ ମେ ଭି ଯାଏଗା ଟୋକିଓ। ਕੈਨੇਡਾ ਹੈ, ਨਿਊਜ਼ੀਲੈਂਡ ਹੈ, ਮਲੇਸ਼ੀਆ ਹੈ, ਫਿਨਲੈਂਡ ਹੈ, ਇਹ ਲੋਕ ਲੰਡਨ ਸੇ ਆਏ ਹੈ, ਬਟ ਇੰਡੀਆ ਸੇ ਵੀ ਕਾਫੀ ਆ ਰਹੇ ਹੈ, ਜੈਸੇ ਬੈਂਗਲੋਰ ਹੈ, ਮੁੰਬਈ ਹੈ, ਕੋਲਕਾਤਾ ਹੈ, ਭੁਵਨੇਸ਼ਵਰ ਸੇ ਹਮਾਰੇ ਕਾਜੀ ਔਰ ਕਾਫੀ ਲੋਕ ਹਮਾਰੇ ਸਾਥ ਜੁੜੇ ਹੈ ਯਹਾਂ ਸੇ। ਕਬ ਤੱਕ ਪਹੁੰਚ ਜਾਏਗਾ ਪੂਰਾ ਆਪਕੀ ਸ਼ਾਦੀ? ਆਫਟਰ 10, ਬਿਕੋਜ਼ ਕਿਉਂਕਿ 8 ਤੱਕ ਜਿਤਨੇ ਮੈਚਿਸ ਹੈ ਉਸਕੇ ਅੰਦਰ ਕਾਫੀ ਗੈਪਸ ਹੈ, ਸਭ ਜਣੇ ਜੋਬ ਕਰਤੇ ਹੈ ਤੋ ਸਭ ਕੋ ਆਪਣਾ ਸ਼ੈਡਿਊਲ ਕੇ ਹਿਸਾਬ ਸੇ ਮੈਂ ਸੇ ਮੋਸਟਲੀ 10 ਕੋ ਸਭ ਆ ਜਾਏਗੇ। ତେବେ ଦମଦାର ବିଜୟ ସହିତ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତୀୟ ଉପ ଅଧିନାୟକଙ୍କ କ୍ୟାରିୟରର ମାଇଲ୍ ଖୁଣ୍ଟ ସାଜିଛି। କ୍ୟାରିୟରର 200ତମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଉପ ଅଧିନାୟକ ଚିଙ୍ଗ୍ଲେନ୍ ସାରା ସିଂ, ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତ ସାଉଥ୍ ଆଫ୍ରିକାକୁ 5-0 ପରାସ୍ତ କରିଛି। ଏହି ମ୍ୟାଚ୍ଟି ଥିଲା ଉପ ଅଧିନାୟକଙ୍କର 200ତମ ଅନ୍ତର୍ଜାତୀୟ ମ୍ୟାଚ୍। କେମିତି ଥିଲା ଏହି ମ୍ୟାଚ୍ ଆଉ ଆଗାମୀ ମ୍ୟାଚ୍କୁ ନେଇ କ'ଣ ଆଶାବାଦୀ, ସିଧାସଳଖ ଆଲୋଚନା କରିବା। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଫର୍ ୟୋର 200 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍। ତୋ କେସା ଥା ମ୍ୟାଚ୍? ମ୍ୟାଚ୍ ଅଚ୍ଛା ଥା, କ୍ୟୁକି 200 ଇଣ୍ଡିଆ କେ ଲିଏ ଖେଲନା ମେରେ ଲିଏ ବହୁତ ଅଚ୍ଛି ବାତ୍ ହୈ, କ୍ୟୁକି କଣ୍ଟ୍ରି କେ ଲିଏ ଖେଲ ରହା ହୈ, କଣ୍ଟ୍ରି କେ ଲିଏ ପାର୍ଟିସିପେଟ୍ କର ରହା ହୈ, ବହୁତ ଖୁସି ହୁଆ। तो आज का जो मैच था, आप सैटिस्फाई है या फिर अगले मैच के लिए कुछ ज़्यादा मेहनत करना पड़ेगा? नहीं, हम लोग के लिए स्कोर बोर्ड पे नहीं जाता है, हम लोग का स्ट्रक्चर मेंटेन करना है, हम लोग मिस्टेक कम करना है और हम लोग का स्ट्रक्चर और ऊपर परफॉर्मेंस और ऊपर कोशिश करना है, क्योंकि हम नेक्स्ट मैच बेल्जियम के साथ है, वो लोग भी प्रिपेयर करके आया, हम लोग भी प्रिविजन कर रहे हैं, वो ये पहला मैच है, नेक्स्ट मैच बेहतर और बेहतर कर सकते हैं, हम लोग करेंगे नेक्स्ट मैच के लिए।
4 पेनाल्टी कॉर्नर था और एक फील्ड गोल था आपका, लेकिन उसके बाद भी कुछ पेनाल्टी कॉर्नर मिस हो गया है, तो अगले मैच में उसे सुधार कर कुछ ज्यादा मतलब ज्यादा फोकस रहेगा पेनाल्टी कॉर्नर के ऊपर? नहीं, हमेशा हम लोग खाली पेनाल्टी कॉर्नर को फोकस नहीं रहता है, पेनाल्टी कॉर्नर भी फोकस रहता है और फील्ड गोल भी, हमेशा जो भी चांस मिलता है हम लोग को गोल एबल करना है और मिस्टेक कम करना है, जो डी के अंदर बॉल मिलता है हम लोग को पीसी या गोल के अंदर डालना है हम लोग को। जैसे कि आपका टारगेट है पूल में टॉप रहना, लेकिन बेल्जियम के अगेंस्ट मैच ज्यादा ही टफ रहेगा आपको लगता है? क्योंकि वो लोग भी प्रिपेयर करके आया, हम लोग भी ऑलरेडी प्रिपेयर है, अच्छा मैच होगा, क्योंकि जो भी मिस्टेक कम होगा वही जीतेंगे, क्योंकि हम लोग जीतने के लिए कोशिश 100% करेंगे हम लोग। यंग प्लेयर के ऊपर जितना भरोसा था आज देखने के लिए मिला है, जो सिमरनजीत हो या फिर मनदीप हो गोल स्कोर कर रहे हैं, तो फिर उम्मीद है उन लोगों के ऊपर ज्यादा? नहीं, खाली वो लोग के ऊपर नहीं है, जो भी जितना हम लोग का 18 टीम है पूरा हम लोग एक फैमिली जैसे है, क्योंकि हमेशा हम लोग सपोर्ट करता है, जो भी ग्राउंड में हो या खाना के टेबल में हो हमेशा सपोर्ट करता है, हम लोग एक फैमिली जैसा हमेशा सपोर्ट करता है। तो क्या उम्मीद है पूरा अगले मैच को लेकर? आगे मैच के लिए हम लोग आज का जो भी हम लोग का गलती हुआ उसको फोकस करना है, कैसे गलती किया, नेक्स्ट मैच के लिए हम लोग बेहतर करने के लिए कोशिश करेंगे वीडियो देख के। थैंक यू। जिनका मतलब स्रोत है कि जहाँ भी जो त्रुटि किसी रही जाएगी ताको सुधारी आगामी मैच बेस भल करवा सहित पुल सहित विश्वकप्रे ट्रफी हाते लक्ष्य रही टीम इंडिया। भुवनेश्वर कैमरामैन गौरव प्रसाद राजगुरु प्रसाद शुभलक्ष्मी बड़ न्यूज 18 ओडिया। सेपटे कटक बारवाटी में जमीला सलमान का शो विश्वकप हॉकी स्वतंत्र समारोह में दबंग खान सलमान निजर जलवा देखाई मुख्यमंत्री सहित फोटो सेशन सहित ओडिसा आसीथिबारु निजकु धन्य मने करिसेंति सलमान मु तुमको भल पाए कहवा पर करताली फाटी पड़ा बारवाटी स्टाडियम यापर सलमान एवं म्यूजिक मास्टर एआर रहमान को उत्तरीय प्रदान सहित मोमेंटो प्रदान करते मुख्यमंत्री यह अवसर में मुख्यमंत्री सहित फोटो नेबाकु भूली नथिले सलमान। सलमान कहते प्रथम थर ओडिसा आसी आतिथ्यता भावी ओडिसा को धन्यवाद जनाऊँ तेरे एठाकार भाईचारा बहुत भल समस्ते एभली रहिबा उचित। सबुठ बड़ कथा हो सलमान ओडिसा रे जगन्नाथ श्री जगन्नाथ कही भाषण शेष करते सलमान कटक दहीबरा आलुदम को बहु प्रशंसा कर आपको मालूम है कि सलमान जी और रहमान जी दोनों इतने फेमस परफॉर्मर्स और एक्टर्स हैं, मैं बहुत खुश हूँ उनको मिलकर। अन्य खबर को आसवा तीन दफा दावी नहीं राज्यर समस्त रक्त भंडार कर्मचारी कार्यबंद आंदोलन चतुर्थ दिन में पहुंची। राज्य में विभिन्न रक्त भंडार में कार्यरत 182 जन कर्मचारी भुवनेश्वर लेयर पीएमजी अनिर्दिष्ट काल धारण में बसी सवान काम को सवान दरमा एवं सरकारी कर्मचारी मान्यता सहित अन्य सरकारी कर्मचारी मिलता सुजोग सुविधा जोगे दावी कर रक्त भंडार कर्मचारी संघ फलरे समग्र राज्य में रक्त भंडार गुड़िक एक रकम अचलावस्था सृष्टि। ब्रह्मपुर रक्त भंडार में सर्वाधिक 30 जन कर्मचारी बेले विकल्प भाव में मात्र 2 जन कर्मचारी नियोजित कर फल निर्भर कर रोगी विभिन्न समस्या सम्मुखीन होती। तेरे सीधासख ब्रह्मपुर को जी शक्तिधर राजगुरु प्रतिनिधि अच्छा शक्तिधर 30 जगार अच्छा 2 एवं किभली भाव में एमकेसीजी चलुची और लोक मैंने केमती जरूरकालीन सेवा पाँच रक्त पाँच पंचावनटी रक्त भंडार प्राय 182 जन कर्मचारी जो कि दीर्घ वर्ष धरी काम करते विभिन्न रक्त भंडार में अस्थायी भाव से स्थायी करने सरकारी निजुक्तिर मान्यता
ସରକାରୀ ଚାକିରିର ମାନ୍ୟତା ପ୍ରଦାନ ଦାବିରେ ସେମାନେ ଦୀର୍ଘ ବର୍ଷ ଧରି ଦାବି କରି ଆସୁଥିଲେ, ବର୍ତ୍ତମାନ ସେମାନେ ଚରପନ୍ଥା ନେଇଛନ୍ତି ଏବଂ ଆନ୍ଦୋଳନ ଗଳେଇଛନ୍ତି, ସେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନ। ବର୍ତ୍ତମାନ ସମସ୍ତ ରାଜ୍ୟର ସମସ୍ତ 55 ଯାକ ଯେଉଁ ବ୍ଲଡ୍ ବ୍ୟାଙ୍କ ଅଛି, ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ବର୍ତ୍ତମାନ ଭୁବନେଶ୍ୱର ଲୋୟର ପ୍ରେମ୍ରେ ବସିଛନ୍ତି, ଦୀର୍ଘ 4 ଦିନ ହେଲାଣି ସେମାନେ ବସିଛନ୍ତି। ତ ଯେହେତୁ ଆଜି କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି, ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିଛି ଏବଂ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି ସମଗ୍ର ରାଜ୍ୟରେ। ବ୍ରହ୍ମପୁରରେ ଯଦି ଏହି ରକ୍ତବଣ୍ଡାର କଥା କହିବା, ଏଠାରେ ସର୍ବାଧିକ 30 ଜଣ କର୍ମଚାରୀ ଅଛନ୍ତି, ଯାହାର ପ୍ରତିବଦଳରେ ବର୍ତ୍ତମାନ କେବଳ ବିକଳ୍ପ ଭାବେ 3ଟି ସିଫ୍ଟରେ 2-2 ଜଣ ଲେଖାଏଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ କର୍ମଚାରୀଙ୍କର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ଏହାଦ୍ୱାରା ବ୍ଲଡ୍ କଲେକ୍ସନ ବା ବିଭିନ୍ନ କ୍ୟାମ୍ପ ଜରିଆରେ ଯେଉଁ ବ୍ଲଡ୍ ରକ୍ତ ସଂଗ୍ରହ କରାଯାଉଥିଲା ତାହା ବନ୍ଦ ହୋଇଯାଇଛି, ପ୍ରଭାବିତ ହୋଇଛି। ସେପଟେ ଯଦି କହିବା କମ୍ପୋନେଣ୍ଟ ହୋଇପାରୁନାହିଁ, ଏଲିଜା ଟେଷ୍ଟ ମଧ୍ୟ ହୋଇପାରୁନାହିଁ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଯେଉଁ ଦକ୍ଷିଣ ଓଡ଼ିଶାର ବହୁ ରୋଗୀଙ୍କ ସମ୍ପର୍କୀୟ ଏହି ରକ୍ତଭଣ୍ଡାର ଉପରେ ବ୍ୟବହାର ନିର୍ଭର କରୁଥିଲେ, ସମସ୍ତେ ଆଜି ପ୍ରଭାବିତ ହୋଇଛନ୍ତି। ଆଉ ଯଦି କହିବା ପ୍ରତ୍ୟେକ ଦିନ ଥାଲାସେମିଆ କୁହନ୍ତୁ କିମ୍ବା ସିକିଲ୍ ସେଲ୍ କୁହନ୍ତୁ, ଏଭଳି ଯେଉଁ ରୋଗୀମାନେ ପ୍ରତ୍ୟେକ ଦିନ ବା ନିୟମିତ ବ୍ୟବଧାନରେ ରକ୍ତ ନିଅନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମଧ୍ୟ ସମ୍ଭବ ନୁହେଁ, ଯେହେତୁ କେବଳ ରକ୍ତଭଣ୍ଡାର କର୍ମଚାରୀମାନେ ବର୍ତ୍ତମାନ ରେଡ୍କ୍ରସ ରକ୍ତଭଣ୍ଡାର ବର୍ତ୍ତମାନ କିଛି ଦିନ ପୂର୍ବରୁ ଓଡ଼ିଶା ରେଡ୍କ୍ରସର ମାନ୍ୟତା ମଧ୍ୟ ପାଇଛି, ତେବେ ଏହି ରକ୍ତଭଣ୍ଡାର କର୍ମଚାରୀମାନେ ମଧ୍ୟ ମହାପ୍ରାଣ ଏବଂ ଆମ୍ବୁଲାନ୍ସ ଭଳି ଗାଡ଼ି ମଧ୍ୟ ସେମାନେ ଚଲାଇଥାନ୍ତି। ତ ତାହା ମଧ୍ୟ ବର୍ତ୍ତମାନ ପ୍ରଭାବିତ ହୋଇଛି। ଯଦି କହିବା ସାମଗ୍ରିକ ଭାବେ ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ବାଧା ସୃଷ୍ଟି ହୋଇଛି, ପ୍ରତିବନ୍ଧକ ସାଜିଛି 4 ଦିନ ହେଲାଣି। ଆଉ ସେମାନେ ଯେହେତୁ ଦୀର୍ଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରଖିବା ପାଇଁ ମଧ୍ୟ କହିଛନ୍ତି, ନିଶ୍ଚିତ ଭାବେ ଏହାର ପ୍ରଭାବ ସମଗ୍ର ରାଜ୍ୟରେ ପଡ଼ିବ। ଆଉ ଯେହେତୁ ରକ୍ତ କଲେକ୍ସନ ମଧ୍ୟ ହୋଇପାରୁନି, ବିଭିନ୍ନ କ୍ୟାମ୍ପ ଯେଉଁ ହେଉଥିଲା କ୍ୟାମ୍ପ ମଧ୍ୟ ହୋଇପାରୁନାହିଁ, ତ ନିହାତି ଭାବେ ଏହାର ପ୍ରଭାବ ସିଧାସଳଖ ରୋଗୀ ସେବାରେ ହେଉଥିବା ସମସ୍ୟା କଥା ତ ଆପଣ କହିଲେ ବା ଅସୁବିଧା ସମ୍ପର୍କରେ କହିଲେ, କିନ୍ତୁ ଏହାଦ୍ୱାରା ବଡ଼ ପ୍ରଭାବ ବା ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଲାଣି କି ବର୍ତ୍ତମାନ ସମୟରେ, ବା ରୋଗ ଲୋକମାନେ ରକ୍ତ ପାଉନାହାନ୍ତି ଏଭଳି ସମସ୍ୟା? ଦେଖନ୍ତୁ ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ଆମେ ଯିବା ବ୍ରହ୍ମପୁର ରକ୍ତଭଣ୍ଡାରକୁ ଆମେ ଯିବା, ସେଠାରେ ଯେହେତୁ 4 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଅଛନ୍ତି କର୍ମଚାରୀମାନେ, ଯଦି ଆମେ ଷ୍ଟକ୍ ଲିଷ୍ଟ ଦେଖାଇବା, ଷ୍ଟକ୍ ଲିଷ୍ଟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ହେଉଛି ଲିଷ୍ଟ ମଧ୍ୟ ଗତକାଲିର ଷ୍ଟକ୍ ଲିଷ୍ଟ, ଏଥିରେ ଦେଖିପାରୁଥିବେ ଓ ପଜିଟିଭ ମାତ୍ର 4 ଅଛି, ଏ ପଜିଟିଭ 2, ବି ପଜିଟିଭ 6 ଏବଂ ଏ ବି ପଜିଟିଭ 1। ସେଭଳି ନେଗେଟିଭ ଯଦି ଦେଖିବା, ଓ ନେଗେଟିଭ ମାତ୍ର 1 ଅଛି, ଏ ନେଗେଟିଭ 0, ବି ନେଗେଟିଭ 0 ଏବଂ ଏ ବି ପଜିଟିଭ ମଧ୍ୟ 0 ଅଛି। ତ ନିହାତି ଭାବେ ଷ୍ଟକ୍ ଯାହା ଥିଲା 3-4 ଦିନ ଆନ୍ଦୋଳନ ଭିତରେ ଷ୍ଟକ୍ ମଧ୍ୟ ସରିଯାଇଛି, ଇଏ ହେଉଛି ଗତକାଲିର ଲିଷ୍ଟ। ଆଜିର ଲିଷ୍ଟ ଯଦି ଦେଖିବା ଆହୁରି ଆଉ ସରିଯାଇଛି, ଆଉ ବର୍ତ୍ତମାନ ବ୍ଲଡ୍ ଷ୍ଟକ୍ ମଧ୍ୟ ନାହିଁ। ନିଶ୍ଚିତ ଭାବେ ଏହାର ପ୍ରଭାବ ଯଦି ସମାଧାନ କିଛି ନ ହୁଏ, ପରିସ୍ଥିତି ଆଗକୁ ସଙ୍ଗୀନ ହୋଇପାରେ, କାହିଁକି ନା ଇଏ ରକ୍ତ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଯେଉଁଠି ରୋଗୀର ଜୀବନ ସହିତ ଇଏ ବର୍ତ୍ତମାନ କହିବାକୁ ଗଲେ ଯୋଡ଼ି ହେଉଛି, ଏବଂ ଯେତେବେଳେ ଲୋକମାନେ ବା ସେଠିକାର କର୍ମଚାରୀମାନେ ଆନ୍ଦୋଳନରେ ବସୁଛନ୍ତି, ତାହେଲେ ନିହାତି ବଡ଼ ପ୍ରଭାବ ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ଅଧିକ ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରେଶମ ସହରରେ ପଶମ ବଜାର, ରେଶମ ସହର ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି ତିବ୍ବତୀୟମାନଙ୍କ ପଶମ ବଜାର। ଏହି ବଜାରକୁ ସତେ ଯେମିତି ଚାହିଁ ରହିଥାନ୍ତି ସହରବାସୀ, ଉଚିତ ମୂଲ୍ୟ ସହିତ ଭଳିକି ଭଳି କିସମର ସେ ପୁଣି ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶୀତବସ୍ତ୍ର ଉପଲବ୍ଧ ହୋଇଥାଏ ଏହି ସ୍ୱତନ୍ତ୍ର ବଜାରରେ। ସହରବାସୀଙ୍କର ଏହି ବଜାର ପ୍ରତି ଆଗ୍ରହ ଥିବାରୁ ନିୟମିତ ଭାବରେ ଶୀତଦିନ ଆସିଲେ ସହରରେ ଖୋଲାଯାଉଛି ଏହି ପଶମର ବଜାର। ଚଳିତ ବର୍ଷ ଏହି ପଶମ ବଜାରର ସ୍ଥାନ ପରିବର୍ତ୍ତନ ଉଭୟ ତିବ୍ବତୀୟ ବ୍ୟବସାୟୀ ଏବଂ ସ୍ଥାନୀୟ ଗ୍ରାହକଙ୍କ ପାଇଁ କିଛିକାଂଶରେ ସମସ୍ୟା ସୃଷ୍ଟି କରିଛି। ଶୀତ ଋତୁ ପାଇଁ ବ୍ରହ୍ମପୁରରେ ମିଳିଛି ଶୀତବସ୍ତ୍ରର ମାର୍କେଟ, ଉଚିତ ମୂଲ୍ୟରେ ମିଳୁଛି ଭଳିକି ଭଳି ଶୀତବସ୍ତ୍ର। ଗଜପତିର ଜିରାଙ୍ଗ ଓ ଚନ୍ଦ୍ରଗିରିରେ ରହୁଥିବା ତିବ୍ବତୀୟ ଶରଣାର୍ଥୀଙ୍କ ଦ୍ୱାରା ଆୟୋଜିତ ଏହି ବଜାରରେ ଏଥର ମଧ୍ୟ 38 ଷ୍ଟଲ୍ ଖୋଲାଯାଇଛି। ତେବେ ପୂର୍ବରୁ ଚର୍ଚ୍ଚ ପଡ଼ିଆରେ ଏହା ହେଉଥିବା ବେଳେ ଏ ବର୍ଷ SSVT ସିନେମା ହଲ୍ ପଡ଼ିଆରେ କରାଯାଇଛି। ଏଥିଯୋଗୁଁ ସାମାନ୍ୟ ଅସୁବିଧା ହୋଇଥିଲେ ମଧ୍ୟ 4 ମାସ ଧରି ହେଉଥିବା ଏହି ବଜାରରେ ଧୀରେ ଧୀରେ ଲୋକଙ୍କ ଭିଡ଼ ଜମୁଛି। ଗ୍ରାହକଙ୍କ ଭାଷା ବୁଝିବାରେ ସମସ୍ୟା ହେଉଥିବାରୁ ଦୋକାନୀ ସ୍ଥାନୀୟ ଯୁବକଙ୍କୁ ସେଲ୍ସ ବୟ ଭାବେ ରଖୁଛନ୍ତି। ଟୋଟାଲ ଷ୍ଟଲ୍ ହେ 38 ଷ୍ଟଲ୍ ହେ ଫିର୍ ବିଜନେସ୍ ହେ ହମ୍ ଲୋକ ବେସେ ତ ସର୍ଦି ଉପରେ ଡିପେଣ୍ଡ ହେବ, ଠଣ୍ଡା ହୋନେ ସେ ବିଜନେସ୍ ନେଚୁରାଲି ଆପ୍ ହୋ ଜାଏଗା। ଅଭି ଫିଲହାଲ ବୁରା ବି ନାହିଁ ଖରାପ ବି ନାହିଁ ଚାଲ ରହା ଏକ ତରଫ ସେ ଗ୍ୟାସ୍ ରେଟ୍ ମେ ହମ୍ ଫିକ୍ସ କରିଦେତା ହେ କ୍ୟୁକି ଫିକ୍ସ ନାହିଁ ବାର୍ଗିନ୍ କାରଣ ସେ କଷ୍ଟମର ବହୁତ ମୁସ୍କିଲ ହୋଇ ଯାତା କଷ୍ଟମର ପତା ନାଇଁ ହୋତା ଇସଲେ ହମ୍ ବାତ କରକେ ଫିକ୍ସ କରିଦିଆ। ଭାଷା ବି ଅସୁବିଧା ଅଛି ତାଙ୍କ ପାଇଁ, ସେଥିପାଇଁ ଆମେ ତାଙ୍କ ପାଖରେ ଖଟେ ତାଙ୍କେ ଆମ କୁଲି ମଜୁରୀ ବି ଦିଏ, ସୁବିଧା ଅସୁବିଧାରେ ବି ସାହାଯ୍ୟ କରେ। ହଁ ଓଲେନ୍ ମାର୍କେଟ୍ରେ ହେବା ଦ୍ୱାରା ଆମେ ବି ଆମ ବି ପେଟ ଏଇଟା ହେଉଛି। ଗୋଟିଏ ସ୍ଥାନରେ ପିଲାଠୁ ବୟସ୍କ ସମସ୍ତଙ୍କ ପାଇଁ
ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର ମିଳୁଛି। ପୂର୍ବରୁ ଦରକୁ ନେଇ ମୂଲଚାଲ ହେଉଥିଲା, ହେଲେ ଗତବର୍ଷଠାରୁ ସବୁ ଦୋକାନରେ ଫିକ୍ସଡ୍ ରେଟ୍ ହୋଇଯାଇଛି। ଏହାଦ୍ୱାରା ସୁବିଧା ହେଉଥିବା ଗ୍ରାହକ ମଧ୍ୟ କହିଛନ୍ତି। ସବୁବର୍ଷ ଏହି ବଜାର ଖୋଲୁଥିଲେ ମଧ୍ୟ ଏହାର ଚାହିଦା କମିନି ବୋଲି କହିଛନ୍ତି ସହରବାସୀ। ସ୍ୱିଟର ବହୁତ ଅଛି, ଫିକ୍ସ ରେଟ୍ ବି ଦେଉଛନ୍ତି, ବିଭିନ୍ନ ପ୍ରକାର ଚଏସ୍ ଅଛି, ବହୁତ କିଛି ଦେଖିବା ପାଇଁ ମିଳୁଛି ଏଠି। ସାନରୁ ବଡ଼ କ୍ରମେ ଛୋଟ ଛୋଟ ଛୁଆମାନଙ୍କ ପାଇଁ, ବଡ଼ ବଡ଼ ଝିଅମାନଙ୍କ ପାଇଁ ବି ବହୁତ ସ୍ୱିଟର ଅଛି, ଦେଖିକି ବହୁତ ଖୁସି ଅଛୁ। ପ୍ରତିବର୍ଷ ଆସୁଛନ୍ତି ଯେଉଁ ତିବତୀୟାନ ଓଲେନ୍ ମାର୍କେଟ ଯେଉଁ ଆମର ବରହମପୁର ପଡ଼ୁଛି, ଆପଣ ଦେଖିବେ ଗୋଟେ ଜାଗାରେ ପ୍ରାୟ ଆପଣଙ୍କର 50ରୁ ଉର୍ଦ୍ଧ୍ୱ ଦୋକାନ ଅଛି। ଆଉ ଏମାନେ ମଧ୍ୟ ବହୁତ କଷ୍ଟରେ ଏଇଠି ରହିକରି ବିଭିନ୍ନ ସ୍ଥାନରେ ରହିକି ଦୋକାନ ବଜାର କରୁଛନ୍ତି, କାରଣ ତାଙ୍କର ହେଉଛି ଏଇ ଯେଉଁ ଉଲ୍ ମାର୍କେଟ ହିଁ ତାଙ୍କର ଜୀବନ। ତେଣୁ ଆମେ ବରହମପୁରବାସୀ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏପରି ଯେଉଁ ମାର୍କେଟ ତାଙ୍କେ ବସାଉଛନ୍ତି, ଆମେ ନିଶ୍ଚୟ ଏଇଟା ଗୋଟେ ଖୁସିର ଖବର ବୋଲି ଆମେ ଭାବୁଛୁ। ବ୍ରହ୍ମପୁର ସହିତ ଭୁବନେଶ୍ୱର, କଟକ, କେନ୍ଦୁଝର, ଭବାନୀପାଟଣା, ରାଉରକେଲା ଓ ଯାଜପୁରରେ ମଧ୍ୟ ତିବ୍ବତୀୟମାନେ ଶୀତବସ୍ତ୍ର ବ୍ୟବସାୟ କରିଥାନ୍ତି। ତେବେ ଶୀତ ଋତୁ ସରିଲେ ଏମାନେ ଧାନ, ଫଳ ଓ ମକା ଚାଷ କରି ଜୀବିକା ନିର୍ବାହ କରନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।